ମୁଣ୍ଡ ଉପରେ ଅଗ୍ନିବର୍ଷା, ଆଉ ଏଠି ମୁନ୍ଦାଏ ପାଣି ଅପେକ୍ଷାରେ ତିରିଗୋଛାବାସୀ। ଦୂର ଦୂର ଯାଏ ନାହିଁ ବିକାଶର ଦେଖା। ଜଳ ହିଁ ଜୀବନ କୁହାଯାଉଥିବା ବେଳେ ଜୀବନ ପାଇଁ ଚାଲିଛି କସରତ। ଗାଁ ମୁଣ୍ଡରେ ବସୁଦା ଜଳ ଯୋଗାଣ ପାଇଁ ଖାଲି ଫଳକ ଲଗାଇ ଭୁଲିଗଲା ପ୍ରଶାସନ। 2 ବର୍ଷ ବିତିଗଲାଣି ପାଣି ନାହିଁ। ଗାଁ ଭିତରେ ଥିବା ଏକମାତ୍ର ନଳକୂପ 70 ପରିବାରର ଜୀବନରେଖା ପାଲଟିଛି। ସୂର୍ଯ୍ୟ ଉଇଁଲାରୁ ସୂର୍ଯ୍ୟ ଅସ୍ତ ପରେ ବି ଭିଡ଼ ଲାଗି ରହୁଛି। ହାଣ୍ଡିଏ ପାଣି ଲାଗି ଘଣ୍ଟା ଘଣ୍ଟା ଅପେକ୍ଷା, ଫଳରେ ବାଧ୍ୟ ହୋଇ ଗାଁ ନିକଟ ନାଳରେ ଚୁଆ ଖୋଳି ପାଣି ଆଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଯୋଡ଼େ ନଳ କୁଆଁ ହେଇଛି, ଗୋଟେ ଭାଗି ଯାଇଛି, ଗୋଟେ 70-60 ଘର ଜଗିକି ରହୁଛୁ। ପାଳି ହିସାବରେ ପାଣି ଖାଉଛୁ, ପାଳି ହିସାବରେ ଗାଧୋଉଛୁ, ଆମେ ଚଳିବୁ କେମିତି? ସବୁ ଗାଁ ଗାଁକୁ ପାଣି ଗଲାଣି, ଆମ ଗାଁକୁ କାହିଁକି ଆଜ୍ଞା ପାଣି ଦଉନାହାନ୍ତି? କାହିଁକି ସରକାର ଆମ କଥା ବୁଝୁନାହାନ୍ତି? ଯଦି ନେଟୱାର୍କ ହଉ ୟା ପାନୀୟ ଜଳ ପାଇଁ ଯଦି ଆଗାମୀ ଦିନରେ ଓଡ଼ିଶା ସରକାର ହଉ ୟା ଭାରତ ସରକାର ହଉ ଯଦି ପଦକ୍ଷେପ ନ ଦେ, ମୁଁ ବାଧ୍ୟ ହେବି ବିଧାନସଭାରେ ଆନ୍ଦୋଳନ କରିବା ପାଇଁ। ସେହିପରି ଦେଖନ୍ତୁ, ହାତରେ ଆଣ୍ଡ୍ରଏଡ୍ ମୋବାଇଲ ଅଛି, ହେଲେ ଗାଁରେ ନେଟୱାର୍କ ନାହିଁ। କୌଣସି ଅନଲାଇନ୍ କାମ ହେଉ କି ଜରୁରୀକାଳୀନ ପରିସ୍ଥିତିରେ କଲ୍ଟିଏ ପାଇଁ ନେଟୱାର୍କ ଖୋଜା ପଡ଼େ। ସେଥିପାଇଁ କେତେବେଳେ ଗଛ ଉପରକୁ ତ କେତେବେଳେ ଉଚ୍ଚ ସ୍ଥାନକୁ ଚଢ଼ିବାକୁ ପଡ଼େ। ସମସ୍ୟା ନେଇ ଅନେକ ଥର ପ୍ରଶାସନକୁ ଜଣାଇଲେ ସୁଦ୍ଧା ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ସରକାର ମହୋଦୟକୁ ଆମେ ଟିକେ ଅନୁରୋଧ କରୁଛୁ କି ଆମର ଏଠିକୁ ଟିକେ ଭଲ ଭାବରେ ନେଟୱାର୍କ କନେକ୍ସନ୍ କରନ୍ତୁ ଏବଂ ଗୋଟେ ନେଟୱାର୍କ ଖୁଣ୍ଟି ବସାନ୍ତୁ, ଯାହାଫଳରେ କି ଆମ ଭଳି ଏମିତି ଅନେକ ଷ୍ଟୁଡେଣ୍ଟ ଏଇ ଗ୍ରାମାଞ୍ଚଳ ବା ଆମ ସାହି ପଡ଼ିଶା ଯାହା ବି କିଛି ସବୁ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ପ୍ରୋବ୍ଲେମ ହେଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।